ବଙ୍ଗୋପସାଗରରେ ଆହୁରି ଉଗ୍ର ହେଲା ବାତ୍ୟା। କାଲି ସନ୍ଧ୍ୟାରେ ନେବ ଅତି ଭୀଷଣ ରୂପ। ବର୍ତ୍ତମାନ ସୂଚନା ଅନୁସାରେ ଆହୁରି ଉଗ୍ର ହେଲା ବାତ୍ୟା। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ବଙ୍ଗୋପସାଗର ଭୀଷଣ ବାତ୍ୟାରେ ପରିଣତ ହୋଇଛି। 150 କିଲୋମିଟର ରୁ 160 କିଲୋମିଟର ରହିବ। ଝଟକା ପବନ ଘଣ୍ଟା ପ୍ରତି 175 କିଲୋମିଟର ରହିବ ବୋଲି IMD ଅନୁମାନ କରିଛି। ମୋଦିଙ୍କ ଆଗରେ 4 ଦାବି ରଖିଲେ ନବୀନ। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକ ଶେଷ। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ବହୁତ ଭିଡ଼ ହେଉଥିବା ପୁରୀରେ ବିମାନ ବନ୍ଦର ପାଇଁ ରୋକିଥିବା ସେ କହିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସେହିପରି ଭାରତ ନେଟ୍ର ଫେଜ୍ 2ରେ ଆମର ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ନବୀନ। ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଦାବି ରଖିଛନ୍ତି। ଓଡ଼ିଶାର ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ବ୍ୟାଙ୍କ ସ୍ଥାପନ ପାଇଁ ଦାବି ହୋଇଛି। ବର୍ତ୍ତମାନ ଓଡ଼ିଶାରେ 6,798 ପଞ୍ଚାୟତ ମଧ୍ୟରୁ 2,844 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଅଛି। ଅନ୍ୟ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କର ସେବାରେ ସାମିଲ ପାଇଁ ଦାବି କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଡଙ୍ଗରିଆ ମହିଳାଙ୍କ ସିଧା ପ୍ରଶ୍ନ, ବାବୁ ଟଙ୍କା ପଠାଇଥିଲେ ତୋତେ ମିଳିଲା କି? ବର୍ତ୍ତମାନ ସୂଚନା ଅନୁସାରେ ନିୟମଗିରି ପାହାଡ଼ରେ ବସବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏହି ଜନଜାତିଙ୍କ ଉତ୍ଥାନ ପାଇଁ ସରକାରଙ୍କ ଏକାଧିକ ସଂସ୍ଥା କାର୍ଯ୍ୟ କରୁଛି। କିନ୍ତୁ ସରକାରୀ ସଂସ୍ଥା ହିତ ବଦଳରେ କେଉଁଭଳି ଜନଜାତିଙ୍କୁ ପ୍ରତାରିତ ଏବଂ ଶୋଷଣ କରୁଛନ୍ତି ତାହାକୁ ଆଜି ଡଙ୍ଗରିଆ କନ୍ଧ ମହିଳା ଚାଷୀ ଟିମ୍ ପୁସିକା ସାମ୍ନାକୁ ଆଣିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନରୁ ଲାଞ୍ଚ ଟଙ୍କା ମିଳିଲା ନା ନାହିଁ ବୋଲି ଟିମ୍ ସିଧାସଳଖ ପଚାରିଛନ୍ତି। ଶୁଣିବାକୁ ପ୍ରଥମେ ଅଜବ ଲାଗିଥିଲା, କିନ୍ତୁ ଦୁର୍ନୀତିର ପେଡ଼ି ଖୋଲିବା ପରେ ଅଧିକାରୀ ସ୍ତବ୍ଧ ହୋଇଯାଇଥିଲେ। ବିଷମକଟକ ବ୍ଲକ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ବାଲାପାଇ ଗାଁରେ ଟିମି ପୁଷ୍ପାଙ୍କର ଘର। ଜନଜାତି ଶ୍ରେଣୀର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ତାଙ୍କୁ 27,000 ଟଙ୍କା ମିଳିଥିଲା। DKDA ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ଓପିଲିପି ପକ୍ଷରୁ ଏହି ଟଙ୍କା ଦିଆଯାଇଥିଲା। ଟଙ୍କା ଆକାଉଣ୍ଟରେ ଜମା ହେବାର କିଛି ଦିନ ପରେ ଓପିଲିପି ଅଧିକାରୀ ତାଙ୍କ ଘରେ ପହଞ୍ଚିଥିଲେ। ବ୍ୟବସାୟ କରିବାକୁ ନିଜ ଆଡ଼ୁ ଗୋଟିଏ ଡିଜିଟାଲ ନିକିତି ଦେଇଥିଲେ, ଯାହାର ମୂଲ୍ୟ 7,900 ଟଙ୍କା। ସେହିପରି 5,500 ଟଙ୍କା ମୂଲ୍ୟର ଗୋଟିଏ ସାଇକେଲ ଏବଂ 800 ଟଙ୍କା ମୂଲ୍ୟର 2 ପ୍ଲାଷ୍ଟିକ୍ ଚୌକି ଦେଇ ସମୁଦାୟ 14,200 ଟଙ୍କା ମାଗି ନେଇଥିଲେ। ଏହାପରେ ଲାଞ୍ଚ ବାବଦରେ ପୁଣି 6,500 ଟଙ୍କା ତାଙ୍କୁ ମଗାଯାଇଥିଲା। ଅଧିକାରୀଙ୍କ ଏହି ଟଙ୍କା ଦେବାକୁ ପଡ଼ିବ ବୋଲି 2 ଜଣ କର୍ମଚାରୀ ଭିଡ଼ିଓ କଲ୍ କରି କହିବାକୁ ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ। ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ହିଁ ସାମଗ୍ରୀ ଏବଂ ଲାଞ୍ଚ ବାବଦରେ 20,700 ଟଙ୍କା ନିଆଗଲା। ବଳକା ଟଙ୍କାରେ ଆଉ ବ୍ୟବସାୟ କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ସରଳତାର ସୁଯୋଗ ନେଇ ଓପିଲିପି ଅଧିକାରୀ ଟଙ୍କା ହଡପ କରିବା ପରବର୍ତ୍ତୀ ସମୟରେ ଜାଣିବା ପରେ ନିଜକୁ ଆଉ ସମ୍ଭାଳି ପାରିନଥିଲେ ଟିମି। ତେଣୁ ନିୟମଗିରି ପାହାଡ଼ରୁ ଆଜି ସକାଳୁ ନିଜ ଯନ୍ତ୍ରଣା ଜଣାଇବା ପାଇଁ ରାୟଗଡ଼ା ଆସିଥିଲେ। ପ୍ରଥମେ ଜିଲ୍ଲାପାଳଙ୍କୁ ଖୋଜିଥିଲେ, ପାଇନଥିଲେ। ଏହାପରେ ଖୋଜାଖୋଜି କରିବାରୁ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ସହ ଭେଟ ହୋଇଥିଲା। ଏହାପରେ ନିଜ ଭାଷାରେ ବେଦନାକୁ ଅନର୍ଗଳ ଭାବେ ବଖାଣିଲେ। ଅତି ସରଳ ଭାଷାରେ ପଚାରିଥିଲେ, ବାବୁ ଲାଞ୍ଚ ଟଙ୍କା ପଠାଇଥିଲି, ତୋତେ ମିଳିଲା କି? ଅଫିସରଙ୍କୁ ଟଙ୍କା ଦେବେ ବୋଲି ରମେଶ ନାଲା ଓ ସହଦେବ ମାଗିଥିଲେ। ତେଣୁ ଟଙ୍କା ମିଳିଲା ନା ନାହିଁ ଜାଣିବା ପାଇଁ ଆସିଥିବା କହିଥିଲେ। ଏଭଳି ପ୍ରଶ୍ନର ସମ୍ମୁଖୀନ ହେବ ବୋଲି ଆଦୌ କଳ୍ପନା କରିନଥିଲେ ଅତିରିକ୍ତ ଜିଲ୍ଲାପାଳ। ଉତ୍ତର ଦେବାକୁ ବି ତାଙ୍କ ନିକଟରେ ଶବ୍ଦ ନଥିଲା। ପୁଣି କହିଥିଲେ, ଗାଁର ଛୋଟ ଛୋଟ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଇଥିଲେ, କିନ୍ତୁ 14 ମାସ ଧରି ଟଙ୍କାଟିଏ ବି ମଜୁରୀ ମିଳିଲା ନାହିଁ। ପୁଷ୍ଟି ସାଧନ ଯୋଜନାରେ ମାସିକ 3,000 ଟଙ୍କା ଦେବାକୁ କହି ପ୍ରତାରିତ କରାଯାଇଛି। ଓପିଲିପି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ସତ୍ତ୍ୱେ କେହି ଶୁଣିନଥିଲେ। ତେଣୁ ନିଜ ଭାଇକୁ ଧରି ପାହାଡ଼ ଛାଡ଼ି ସହରକୁ ଆସିଥିବା କ୍ଷୋଭର ସହ କହିଥିଲେ, ପ୍ରଶାସନ ସବୁ କଥା ଶୁଣିଥିଲା, ଆଗକୁ କ'ଣ ପଦକ୍ଷେପ ନେବ ଦେଖିବାକୁ ବାକି ରହିଛି। ଅଧିକ ସୂଚନା ପାଇବା ପାଇଁ ଆମ ସହିତ ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, BN ନ୍ୟୁଜ୍।